ମାନେ ବହୁତ ବିଲ୍ଡ ଅପ୍ ବହୁତ ବଢିଆ ହେଇଛି ଆଉ ମାନେ ଏଣ୍ଡିଂ ବି ବହୁତ ବଢିଆ ଲାଗିଲା ଯେନ୍ ମାନେ ଦ ୱେ ଦେ ବ୍ରଟ ଅପ୍ ମାନେ ଦ କ୍ୟାରେକ୍ଟର୍ସ ଇଟ୍ ୱାଜ୍ ଭେରି ନାଇସ୍ ଥ୍ୟାଙ୍କ ୟୁ ଆମେ ଆସିଛୁ କଲ୍କି ମୁଭି ଦେଖି ଯେନ୍ ମୁଭିରେ ଲାଷ୍ଟରେ ମୁଇଁ ଏନ୍ତା ଗୋଟେ ଜିନିଷ୍ ଦେଖିଲି ଯେନ୍ଥିରେ ପୁରା ମୁଇଁ ସରପ୍ରାଇଜ୍ ହେଇଗଲି। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ମୁଇଁ ଫେର୍ ଗୋଟେ ମୋର ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଆମେ ଚାଲୁ ଏଇଟା ଯେନ୍ ସରପ୍ରାଇଜ୍ କଥା ମୁଇଁ କହିଥିଲି ସେ ସରପ୍ରାଇଜ୍ର ରିଭିଲ୍ କରବାର୍ ଲାଗି ଆପଣମାନେ ମୋର ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ଦେଖୁନ୍ ସେ ସରପ୍ରାଇଜ୍ଟା କାଣା ଯେ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଲାଷ୍ଟରେ ଜାଣିପାରିବେ ଏକ୍ସାଇଟେଡ୍ର କାରଣ କାଣା ଯେ ଆଉ ବହୁତ ଖୁସି ବି ଅଛୁ ଆମେ ସମସ୍ତେ। ଆମେ ବାହାରି ଗଲୁନ ଦେଖୁନ୍ ମୋର ପୁଚକି ବି ଆଇଛେ ଆଉ ଦିଦି ଆସିଛନ୍ ଯୋଗୀ ଦିଦି ଦିଦି ଆମେ ପହଞ୍ଚିଗଲୁ ଏଇଟା ଆଲିସାନ୍ ଟକିଜ୍ ଆଉ ଆପଣମାନଙ୍କୁ ତ ମୁଇଁ ଆଗରୁ କହିଛେ ଆମେ ଆସିଛୁ ଏଇଟା କଲ୍କି ମୁଭି ଦେଖି ତ ଦେଖୁନ୍ ଟକିଜ୍ ବି ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛେ। ବର୍ଦ୍ଧନ ବି ଦେଖି ଆଇଛେ ତାର ଫାର୍ଷ୍ଟ ମୁଭିଟା ପହିଲା ଟକିଜ୍ ଆମେ ଏଇ ଟାଇମ୍ରେ ଟକିଜ୍ କାଣା ନି ଜାଣିଥାଇ ତାହେଲେ ଦେଖ ବର୍ଦ୍ଧନ ବି ଦେଖି ଆଇଛେ ଦେଖି ଦେ ହାଇ କରିଦେ ହାଇ କରିଦେ ହାଇ କରିଦେ ଆଲିସାନ୍ ଟକିଜ୍ ଆମର ଘରୁ ବେଶୀ ଦୂରିଆ ନାଇଁନ 40 କିଲୋମିଟର ଭିତରେ ହିଁ ଅଛେ ତ ସେଥିଲାଗି ଆମେ ଆଲିସାନ୍ ଟକିଜ୍କେ ସବୁବେଳେ ଆସୁଁ। ଆଉ ଇନ ନା 3D ମୁଭି ବି ଲାଗିଛେ ଆଉ 2D ବି ଲାଗିଛେ କଲ୍କିର ଆମେ ଯେନ୍ଟାକି 3D ଦେଖିଯାଉଛୁ ଆଉ ଆମେ ଇଟା ଭିତରକେ ପଲେଇ ଆଇଲୁନ ଏବେ ଯିମା ପୁରା ଭିତରକେ ଏଣ୍ଟ୍ରି କର୍ମା ଆଉ ସମସ୍ତେ ତ ବହୁତ ଏକ୍ସାଇଟେଡ଼୍ ଅଛୁ ଆମେ। ଆଉ ମୁଭି ଆରମ୍ଭ ହେବାର 5 ମିନିଟ୍ ପୂର୍ବରୁ ଆମେ ଯାଇଥିଲୁ ନ ଭିତର ବି ମୁଇଁ ଟିକେ ଏଇଟା ଦେଖେଇ ଦେଉଛେ ଆପଣମାନଙ୍କୁ ମୁଇଁ ଯେନ୍ କହିଥିଲି ସରପ୍ରାଇଜ୍ର କଥା ମୋର ଖୁସିର କାରଣ କାଣା ସେଟା ମୁଇଁ କହିଦେଉଛେ। ଏବେ ଇ ଯେନ୍ ମୁଭିଟା ଲାଗିଛେ କଲ୍କି ଇଥିରେ କାମ କରିଛେ ମୋର ଝିଅ ଆଉ ଯେତେବେଳେ ମୁଇଁ ଲାଷ୍ଟରେ ଦେଖିଲି ନା ବାହାରିଲା ତାର ନାଁ ଆକାଂକ୍ଷା ପ୍ରଧାନ ମାନେ ଏତକି ଖୁସ୍ ଲାଗ୍ଲା ଯେ ମୁଇଁ ଭାବିବି ନି ପାରି ଯେ ଏତେ ବଡ଼ ପର୍ଦ୍ଦାରେ ମୋର ଝିଅର ନାଁ ଆଜି ବାହାରୁଛେ। ଏକ୍ଚୁଆଲିରେ ମୁଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛେ ନିଜକେ ନିଜ ଆଉ ମୋର ଝିଅ ପ୍ରତି ବି ଗୋଟେ ମାଆ ଲାଗି ଆଉ କାଣା ତାର ପୁଅ ଝିଅ ସେମାନେ ଯେତେ ସକ୍ସେସ୍ ହେବେ ମାଆର ଲାଗି ସେଟା ହିଁ ଗୋଟେ ବହୁତ ବଡ଼ କଥା ମାଆ ବାବାର ଲାଗି। ଆଉ ଯେତେ ମୋର ଝିଅର ଆସପାସ ବସିଥିଲେ ସମସ୍ତେ ଯେତେବେଳେ ଜାଣିଲେ ଏଇ ମୁଭିରେ ମୋର ଝିଅ କାମ କରିଛେ ବୋଲିକିରି କେତେ କ୍ୱେଶ୍ଚିନ୍ କେତେ କଥା ପଚାରିଲେ ପୁରା ସମସ୍ତେ ଯେନ୍ଟା ଶୁଣିକିରି ମୋତେ ବହୁତ ଖୁସ୍ ଲାଗ୍ଲା। ଫିଲ୍ମ ସରିଲା ଆଉ ଏବେ ଆମେ ବାହାରିଲୁ ବାହାରକେ ମାନେ ମୁଭି ଲାଗି ମୁଇଁ ରିଭ୍ୟୁ ଦେମି ତ ବୋଲେ ଏ ମୁଭିରେ ମୋର ଝିଅ କାମ କରିଛେ କେନ୍ତା ଲାଗ୍ଲା ତମକୁ ମୁଭି ଭଲ ଲାଗ୍ଲା ମୁଭି ବହୁତ ଭଲ ଥିଲା ଏଣ୍ଡିଂ ବି ବହୁତ ଭଲ ଲାଗ୍ଲା ବାକି ସ୍ଟାର୍ଟିଂ ଫର୍ଷ୍ଟ ହାଫ୍ରେ ଟିକେ ମୁଭି ସ୍ଲୋ ଭଳିଆ ଲାଗ୍ଲା ସ୍ଲୋ ଲାଗ୍ଲା ଆଉ ଟିକେ ବୋର୍ ଲାଗ୍ଲା ନାଇଁ ଟିକେ ମାନେ କମେଡ଼ିଟା ଅନ୍ନେସେସରି ଲାଗ୍ଲା କେତେ କିନ୍ତୁ ମାନେ ସେକେଣ୍ଡ ହାଫ୍ରେ ମାନେ ମୁଭିଟା ବହୁତ ମାନେ ବହୁତ ବିଲ୍ଡ ଅପ୍ ବହୁତ ବଢିଆ ହେଇଛି ଆଉ ମାନେ ଏଣ୍ଡିଂ ବି ବହୁତ ବଢିଆ ଲାଗ୍ଲା ଯେନ୍ ମାନେ ଦ ୱେ ଦେ ବ୍ରଟ୍ ଅପ୍ ମାନେ ଦ କ୍ୟାରେକ୍ଟର୍ସ ଇଟ୍ ୱାଜ୍ ଭେରି ନାଇସ୍ ଥ୍ୟାଙ୍କ ୟୁ। ଆଉ ତା ନାଁ ତ ଲାଷ୍ଟ ଆସିଛି ଆକାଂକ୍ଷା ପ୍ରଧାନ କିନ୍ତୁ ତାର ଛୋଟ ଛୋଟ ଫୁଟେଜ୍ ମାନେ ଆସି ଦେଖିବ କାବ ମାନେ ଏଇଥିରେ କିନ୍ତୁ ଏଇଥିରେ ଆଉ ଏଥିରେ ଝାପ୍ସା ଦିଶିଗଲା ସ୍କ୍ରିନ୍ରେ ପୁରା ନି ଆସିଲା ନାଇଁ ନାଇଁ ଆମେ 2D ଦେଖିଥିଲେ ବେଶୀ ଭଲ ଲାଗିଥିଲା ହଁ ଏଇଟା ମୁଭି କି ନେଇ ଭିତରେ 3-4 ହେଲାନ ରିଲିଜ୍ ହେଇ ସାରିଲାନ ଠିକ୍ ଅଛେ ସେଥିରେ ମୁଇଁ ମାନେ ରିଭ୍ୟୁ ଦେବାକେ ଚାହୁଁଛେ ଏଥିରେ ଯାହା ଏଡିଟିଂ କରିଥିଲା ମୋର ଝିଅ କରିଥିଲା ଆକାଂକ୍ଷା ପ୍ରଧା ବେଲେ ମୁଭି କେନ୍ତା ଲାଗ୍ଲା କାଣା ଟିକେ କହିବେ କିଛି ନାଇଁ ଭଲ ଲାଗ୍ଲା କି କାଣା କେନ୍ତା କାଣା ଥିଲା ଏଥର ଯେ ଏଥର ଯେନ୍ VFX ଫୋକ୍ସ VFX ଏଡିଟର୍ ଥିଲା ସେଟା ମୋର ଝିଅ ଥିଲା ଆକାଂକ୍ଷା ପ୍ରଧାନ ସେ ମୁଭିର ଏଡିଟିଂ କରିଛେ ବୋଲେ କେନ୍ତା ଲାଗ୍ଲା ମୁଭି ଭଲ ଲାଗ୍ଲା ଭଲ ଲାଗ୍ଲା ଯେ ଆହୁରି ପାର୍ଟସ୍ ମାନେ ଆସିଲେ ଭଲ ଲାଗ୍ବା ଏଇଟା ଯେ ନନ୍ ଡିଟେଲ୍ ଟାଇପ୍ର ଲାଗ୍ଲା ବୋଲେ ଆଉ କିଛି ଅଛେ ତାହେଲେ ଇନକମ୍ପ୍ଲିଟ୍ ଲାଗ୍ଲା ଟିକେ ସେକେଣ୍ଡ ପାର୍ଟ ମାନେ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗ୍ବା ମାନେ ଏଥିରୁ ଜଣାପଡ଼ୁଛେ କି ତାର ନେକ୍ସଟ ପାର୍ଟ ମାନେ ଅଛେ ତାହେଲେ ବୋଲିକିରି ଏଡିଟିଂ କେନ୍ତା ଥିଲା ଏଡିଟିଂ ଭଲ ଲାଗ୍ଲା ଭଲ ଲାଗ୍ଲା ତାର ନାଁ
मुवि सरला तापरे एबे आमे चाललु खाना खाई आइसक्रीम खाऊ का देख रे मां सब खाई दे मां के भी खोई दे मां के खोई दे सब खाई दे आमे बे फेरुचू आमर घर के आउ घर के फिरला रास्ता रे ही पड़सी मोर स्कूल कंटाबांची रे ही मुई पढ़ुतिली तो स्कूल के देखी करी मुई ठीक इमोशनल हे गली फ्रेंड्स। ठीक अच्छे फ्रेंड्स मोर भिडियोटा मुई इना बंद करुचे जदि आपण मानको मोर भिडियोटा भल लगी लाइक शेयर कमेंट आउ जेन माने सब्सक्राइब नी करी सब्सक्राइब टे कर देबे। बाय फ्रेंड्स फेर मिलमा आमे गुटे नुआ भिडियो रे।